ହଁ, ମୁଁ ସେଇଥିପାଇଁ କହୁଛି। ଭାବର ଆଦାନ ପ୍ରଦାନ। ସେଇଥିପାଇଁ କହୁଛି, ବହୁତ କିଛି ଇକ୍ୱେସନ୍ ଏଇ 26 ମସିହାରେ ହବାକୁ ଯାଉଛି। ଆପଣ ୱେଟ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, ସିଏ ତ ପରବର୍ତ୍ତୀ କଥା ଅଛି। ରାଜନୀତି କଥା, କେତେବେଳେ କ'ଣ ଗେମ୍ ହବ କିଛି କହି ହେଉନି। ତେଣୁ ଅପେକ୍ଷା କରନ୍ତୁ, ଟିକେ ୱେଟ୍ କରନ୍ତୁ। ମୁଁ ବି ଆଉ ଅପେକ୍ଷା କରିଛି, ଆପଣ ବି ଅପେକ୍ଷା କରନ୍ତୁ। ସାର୍, ଏମିତି କଣ ହଉଛି, ବିଜେପି କଣ ଚାରିଟା ସିଟ୍ ନେଇଯିବ ସାର୍? ରାଜନୀତିରେ କିଛି ଅସମ୍ଭବ ନୁହେଁ ଆଜ୍ଞା। ରାଜନୀତିରେ କିଛି ଅସମ୍ଭବ ନୁହନ୍ତି। ତେଣୁ କେତେବେଳେ କ'ଣ ହବ କିଏ କହିବ? ତେଣୁ ୱେଟ୍ କରନ୍ତୁ। ତାହେଲେ ବିଜେପି ଏବେ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ଅଛି? ନିଶ୍ଚିତ, ଆମେ ଆଉ ସବୁଆଡ଼ିକି ଧ୍ୟାନ ଦେଇଛୁ। କୋଉ ପାର୍ଟିରେ କ'ଣ ଚାଲିଛି ବି ଲକ୍ଷ୍ୟ ରଖିଛୁ। କୋଉଠି କିଏ କ'ଣ ଷ୍ଟେଟମେଣ୍ଟ ଦେଲା ଆମେ ଲକ୍ଷ୍ୟ ରଖିଛୁ। କୋଉଠି କିଏ ଭୋଜି ଭାତ କରିକିରି ମେଳି ହେଲେ ତା ଉପରେ ବି ଲକ୍ଷ୍ୟ ରଖାହେଇଛି। ଯେଉଁମାନେ ଆମ ପାଖରେ ଆସିକିରି ଆମ ନେତାଙ୍କ ସହିତ ମିଶୁଛନ୍ତି, ତାକୁ ମଧ୍ୟ ଆମେ ହିସାବ ରଖିଛୁ। କୋଉଠି ଆମେ ଛାଡ଼ି ନାହୁଁ। ତେଣୁ ପରିଶେଷରେ ମୁଁ ଆପଣମାନଙ୍କୁ କହିବି, ଆପଣ ୱେଟ୍ କରନ୍ତୁ। ସାର୍, କିଛି ଜଣ ଆସିବେ, କିଛି ଜଣ ଯିବେ, ଗୋଟେ ହଁ, ମୁଁ ସେଇଥିପାଇଁ କହୁଛି। ଭାବର ଆଦାନ ପ୍ରଦାନ। ସେଇଥିପାଇଁ କହୁଛି, ବହୁତ କିଛି ଇକ୍ୱେସନ୍ ଏଇ 26 ମସିହାରେ ହବାକୁ ଯାଉଛି। ଆପଣ ୱେଟ୍ କରନ୍ତୁ। ରାଜ୍ୟସଭା ଗଣିତ ବଦଳେଇ ଦେବ କି ସାର୍? ମୁଁ ସେଇଆ କହିବି ଯେ ମୁଁ ବି ୱେଟ୍ କରିଛି, ଆପଣ ବି ୱେଟ୍ କରନ୍ତୁ। କିଛି ନା କିଛି ତ ହବ। ହଉ।